ଏ ଯୋଉ ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳକୁ କେବେ ଦେଖୁଥିଲେ କୋଉ ଲୋକଙ୍କ ପାଖକୁ ଯିବାରେ? କେବେ ଲେଫ୍ଟନାଣ୍ଟ ଯିବେ, ହଲେଇ ଦେବେ, ହଲେଇ ଦେଇକିରି ପଳେଇ ଆସିବେ। ସେ ଯୁଗ ଗଲା, ସେ ସମୟ ଗଲା। ଚାଷ କ'ଣ ପ୍ରଥମେ ନବୀନ ପଟ୍ଟନାୟକ ଜାଣନ୍ତି କି? ସେ ଜିନିଷଟା ଜାଣିବା କଥା। କୃଷକ କ'ଣ, କୃଷକ କିଏ, ଚାଷୀ କିଏ, ଚାଷ କେମିତି ହୁଏ, ଧାନରେ ଫସଲ କେମିତି ହୁଏ, ବର୍ତ୍ତମାନ ଧାନ ଫସଲ ବର୍ଷା ହେଇଗଲା ଦ୍ୱାରା କ'ଣ ହେଇଛି, ଏ କଥା ପ୍ରଥମେ ସେ ଜାଣିଲା ପରେ ଅନ୍ୟ କଥା ଚିନ୍ତା କରିବା କଥା। ଓ ନବୀନ କିଏ ଆଜ୍ଞା, ସବୁ ଧୂଳିସାତ ହେଇଗଲାଣି। ବିରୋଧୀ ଦଳ ନେତା କହୁଛନ୍ତି, ତାଙ୍କୁ ଚେତା ଆସୁଛି ଯେ ଆମେ ବି ନିହାତି ଭାବରେ ଚାଷୀଙ୍କ ପାଖକୁ ଯିବା, ଆମ ସେ ପରିଦର୍ଶନ କରିବା, କ୍ଷେତ୍ର ପରିଦର୍ଶନ କରିବା। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଅଛି, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଅଛି। ଲୋକଙ୍କର କଥା ସବୁବେଳେ ବୁଝନ୍ତି। ଶାସନରେ ନଥିଲା ବେଳକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବୁଝୁଥିଲେ। ଏବେ ଶାସନରେ ଅଛନ୍ତି। ମୋହନ ଚରଣ ମାଝୀ କାଲି ଗଞ୍ଜାମ ଗସ୍ତରେ ଯାଇଥିଲେ। କିନ୍ତୁ ଏ ଯୋଉ ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳକୁ କେବେ ଦେଖୁଥିଲେ କୋଉ ଲୋକଙ୍କ ପାଖକୁ ଯିବାରେ? କେବେ ଲେଫ୍ଟନାଣ୍ଟ ଯିବେ, ହଲେଇ ଦେବେ, ହଲେଇ ଦେଇକିରି ପଳେଇ ଆସିବେ। ସେ ଯୁଗ ଗଲା, ସେ ସମୟ ଗଲା। ଆଜି ଯାଇଛନ୍ତି, ମୋ ନିର୍ବାଚନକୁ ମଧ୍ୟ ଆଜି ଯାଉଛନ୍ତି ସେ ଆସ୍କା। କିନ୍ତୁ ଆସିକାରେ ଗୁଡ଼େ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି। 500, 200, 400 ଲୋକ କରିବା ପାଇଁ ଗୁଡ଼େ ତାଙ୍କୁ 2 ଦିନ ହେଲା ତାଙ୍କର ଗୋଟେ ପର୍ଯ୍ୟବେକ୍ଷକ ଯାଇଛନ୍ତି, ଅନ୍ୟାନ୍ୟ ବସିକିରି 2 ଦିନ ହେଲା କସରତ କରୁଛନ୍ତି ବିଜୁ ଜନତା ଦଳ ଯେ ନବୀନ ପଟ୍ଟନାୟକ ଆଇଲା ବେଳେ ଅତି କମରେ 200, 300 ଲୋକ ହେଇଯାଆନ୍ତୁ। କେହି ଲୋକ ତ ହେବେ, ପଇସା ଖର୍ଚ୍ଚ କଲେ ଲୋକ ଆସୁଛନ୍ତି, ଯାଉଛନ୍ତି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟେ କଥା ହେଉଛି, ସବୁବେଳେ ନବୀନ ପଟ୍ଟନାୟକ କେବେ ଲୋକଙ୍କ ସାଙ୍ଗରେ ନଥିଲେ କି ଆଜି ବି ନାହାନ୍ତି ସେ ଲୋକଙ୍କ ସାଙ୍ଗରେ। ଇଏ ଦେଖେଇବା ପାଇଁ ଯାଉଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାରୁ ଏବେ ସମସ୍ତେ ବିଜେଡି ଛାଡ଼ିକିରି, ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଅଧିକାଂଶ ଛାଡ଼ି ସାରିଲେଣି, ବାକି ବହୁତ ଛାଡ଼ିବା ପାଇଁ ଯାଉଛନ୍ତି। ଏଥିପାଇଁ ତାଙ୍କୁ ଚିନ୍ତା ହେଇଯାଇଛି, ଏଇଟା କେମିତି ବନ୍ଦ କରିବୁ। ସେଥିପାଇଁ ତାଙ୍କର ବର୍ତ୍ତମାନ ଚାରିଆଡ଼େ, ଆଜି ତ ମୁଁ ଯାହା ଖବର ଦେଖୁଥିଲି, ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯାଉଛନ୍ତି 2-3 ଦିନ ଭିତରେ। ସେଥିପାଇଁ ତା ଯିବା ଆସିବାରେ କିଛି ଫରକ ପଡ଼ିବନି। ସେ ଗଲେ ମଧ୍ୟ କିଛି କରୁନ। ଆଗରୁ ଶାସନରେ ଥିଲେ କିଛି କରୁନଥିଲେ, ଏବେ କ'ଣ କରିବେ? ସେ ବା ଚାଷଙ୍କର କଣ ଦେଖିବେ ସମସ୍ୟା, କଣ କ୍ଷୟକ୍ଷତି ହେଇଛି। ଚାଷ କ'ଣ ପ୍ରଥମେ ନବୀନ ପଟ୍ଟନାୟକ ଜାଣନ୍ତି କି? ସେ ଜିନିଷଟା ଜାଣିବା କଥା। କୃଷକ କ'ଣ, କୃଷକ କିଏ, ଚାଷୀ କିଏ, ଚାଷ କେମିତି ହୁଏ, ଧାନରେ ଫସଲ କେମିତି ହୁଏ, ବର୍ତ୍ତମାନ ଧାନ ଫସଲ ବର୍ଷା ହେଇଗଲା ଦ୍ୱାରା କ'ଣ ହେଇଛି, ଏ କଥା ପ୍ରଥମେ ସେ ଜାଣିଲା ପରେ ଅନ୍ୟ କଥା ଚିନ୍ତା କରିବା କଥା। ପ୍ରଥମେ ଏ କଥା ସେ ଜାଣନ୍ତିନି, ସେ କରିବେ କ'ଣ? ନାଇଁ, ଚାଷୀ ହେଉଛନ୍ତି ସର୍ବେସର୍ବା, ସିଏ ହେଉଛନ୍ତି ଆମର ଅନ୍ନଦାତା। ଭାରତୀୟ ଜନତା ପାର୍ଟି, ଆମର ମୋହନ ଚରଣ ମାଝୀ କାଲି ଯାଇଥିଲେ ଛତ୍ରପୁରରେ, ରିଭ୍ୟୁ ମଧ୍ୟ କରୁଥିଲେ। ସେ ସେଥିରେ ମଧ୍ୟ କହିଲେ, ଆମର ଅନ୍ନଦାତା ହେଉଛନ୍ତି ଚାଷୀ। ସବୁବେଳେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀଙ୍କ ସରକାର ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ କାଲି ଗୋଟେ ଦିନ ସେ ଯେଉଁ ଅଭାବ ଅସୁବିଧା ଦେଖିଲେ, ଗୋଟେ ଦିନ ଆଜି ବଢ଼ାଗଲା ତାଙ୍କର ଇନ୍ସୁରାନ୍ସ କଥା କରିବା ପାଇଁ, ଯୋଉଟାକି ରିଲିଫ ଇଏରେ ସାମିଲ ନାହିଁ। ଏ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ସେଇଟା ରିଲିଫ କୋଡରେ ସାମିଲ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି ସମସ୍ତେ ଡିମାଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହାକୁ ଅତି ଶୀଘ୍ର ଆମେ ଆର ଡିମାଣ୍ଡ ରଖିବୁ କେନ୍ଦ୍ର ପାଖରେ, ଆକୁ ରିଲିଫ କୋଡରେ ସାମିଲ କରାଯାଉ। ଆଜ୍ଞା, ରାଜନୀତି ଗୋଟେ ହଉଛି କି ଚାଷୀଙ୍କୁ ନେଇ? ଚାଷୀକି ଧରିକି ରାଜନୀତି କୋଉମାନେ କରିବେ? ଯୋଉମାନେ କହୁଛନ୍ତି ସେମାନେ, ମୁଁ କହିବା କଥା, ପ୍ରଥମେ ଚାଷୀ କ'ଣ ଜାଣିବା ଦରକାର ନବୀନ ପଟ୍ଟନାୟକ। ସେ ଜାଣନ୍ତିନି ଆଜ୍ଞା ଚାଷୀ କ'ଣ, ଚାଷୀ କେମିତି ହିସାବରେ ଚଳେ, କୋଉ ଗରିବ ଘରେ ସେ ରହିଛି, କେମିତି ଯାଇଛି, କେମିତି ଚାଷ କରୁଛି, ହଳ ଲଙ୍ଗଳ କରିକିରି, ଅନ୍ୟାନ୍ୟ ଜିନିଷ କରିକିରି, ଏସବୁ ସେ ଜାଣନ୍ତିନି। ସିଏ ହାଇ ଫାଇ ଲୋକ। ହାଇ ଫାଇରେ ଆସିଲେ, ହାଇ ଫାଇରେ କେନ୍ଦ୍ରମନ୍ତ୍ରୀ ହେଇଗଲେ, ହାଇ ଫାଇରେ ଏମପି ହେଇଗଲେ, ହାଇ ଫାଇରେ ମୁଖ୍ୟମନ୍ତ୍ରୀ ହେଇଗଲେ। କେବେ ସେ ଗରିବର କଥା, ଚାଷୀର ଦୁଃଖ ଅନୁଭବ କରିନାହାନ୍ତି। ବିଜେଡି କହୁଛି ନବୀନ ଯିବା ଶୁଣିକି ତରବରିଆ ଭାବେ ମୁଖ୍ୟମନ୍ତ୍ରୀ କୋ ନବୀନ କିଏ ଆଜ୍ଞା, ସବୁ ଧୂଳିସାତ ହେଇଗଲାଣି। ଆଜି ଗଞ୍ଜାମ ଜିଲ୍ଲାକୁ ଯାଇଛନ୍ତି, ଅଧା ଲୋକ ଗଞ୍ଜାମରୁ ତାଙ୍କ ସରପଞ୍ଚ, ସମିତି ସଭ୍ୟ, ନେତା ସବୁ ଛାଡ଼ିକିରି ପଳେଇଲେଣି। ଆଙ୍କ ପାଖରେ ଅଛି କ'ଣ ଯେ ଦେଖିବେ? ଆଜି ନବୀନ ପଟ୍ଟନାୟକ ଯିବା ପାଇଁ ମୁଁ ଯାହା କହୁଥିଲି ଆପଣଙ୍କୁ, 2 ଦିନ ହେଲା ଭୁବନେଶ୍ୱରରୁ ଯାଇକିରି ଟଙ୍କା ବ୍ୟାଗ ଧରିକିରି କସରତ କରୁଛନ୍ତି। ସେଇଠି ଲୋକ ଗଣ୍ଡେ କେମିତି ହେଇଯାଆନ୍ତୁ ନବୀନ ପଟ୍ଟନାୟକ ଆସିକିରି ହାତ ହଲେଇଲା ବେଳକୁ। ସେମାନଙ୍କର କାମ ସେୟା। ସେମାନେ କ'ଣ ଜାଣିବେ ଚାଷୀର ଦୁଃଖ? ଭାରତୀୟ ଜନତା ପାର୍ଟି ଜାଣିଛି, ମୋହନ ଚରଣ ମାଝୀ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ କାଲି ଚାଷୀମାନଙ୍କ ସାଙ୍ଗରେ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛନ୍ତି, ଚାଷୀଙ୍କ ସାଙ୍ଗରେ ଅଛନ୍ତି ଆଉ ରହିଛନ୍ତି ମଧ୍ୟ, ରହିବେ ମଧ୍ୟ। ଆଜି ଯେତେବେଳେ ଦେଖିଲେ ଚାଷୀମାନଙ୍କର ଦୁଃଖ ଏବଂ ଚାଷୀ ଆତ୍ମହତ୍ୟା କରିବାର ବିଷୟ ଯେତେବେଳେ ଶୁଣିବାକୁ ପାଇଲେ, ତୁରନ୍ତ ସେ ନିଷ୍ପତ୍ତି ନେଲେ ଯେ ସେ ଗ୍ରାଉଣ୍ଡ ଯାଇକରି ଚାଷୀମାନଙ୍କୁ ଦେଖା କରିବେ। ଏଇଠି ଯେଉଁ ସରକାରୀ ଦଳରେ ଅଛନ୍ତି, ବିଜେପି ସରକାର, ବିଜେପି ଦଳର ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ପୂର୍ବ ସରକାର ସେ ଗସ୍ତ କରୁନଥିଲେ, କିନ୍ତୁ ଆଗରୁ ବି ସେ ଅନେକ ସମୟ ଯାଇଛନ୍ତି, ମନ୍ତ୍ରୀମାନେ ବି ଯାଇଛନ୍ତି, ଚାଷୀମାନଙ୍କୁ ବି କ୍ଷତିପୂରଣ ଦିଆହେଇଛି। ଏଥିରେ ସାରା ଓଡ଼ିଶାବାସୀ ଜାଣିଛନ୍ତି, ଏଥିରେ ନୂଆ କଥା ନୁହଁ। କିନ୍ତୁ ଏବେ ସରକାରରେ ଆସିକରି ସବୁବେଳେ ସେ ପୁରୁଣା ସରକାର କ'ଣ କରୁଥିଲା ସେ ଅନୁସାରେ ଆମେ କରିବା, ଆମେ କରିକି ଦେଖିବା, କରିକି ଦେଖାନ୍ତୁ, କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ସହଯୋଗ କରନ୍ତୁ। କିନ୍ତୁ ଆପଣମାନେ ବି ଜାଣିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚାଷୀମାନଙ୍କର ଦୁର୍ଦିନ ଦୁର୍ଦ୍ଦଶା ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେ ନିଷ୍ପତ୍ତି ନେଲେ ଯେ ମୁଁ ଚାଷୀମାନଙ୍କ ନିକଟକୁ ଯିବି, ଗ୍ରାଉଣ୍ଡ ଜିରୋକୁ ଯାଇକି ପରଖିବି ଏବଂ ବିଧାନସଭାରେ ଉଠେଇବି, ସରକାରଙ୍କୁ ଉପସ୍ଥାପନ କରିବି। ଏଇ କଥା ଯେତେବେଳେ ସେ କହିଲେ, ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଲେ ଯେ ଆମ ମନ୍ତ୍ରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯିବେ, ଚାଷୀମାନଙ୍କୁ ମିଶିବେ। ତେଣୁ ଏଇଟା ଯେତେବେଳେ ଆମର ବିରୋଧୀ ଦଳ ନେତା କହୁଛନ୍ତି, ତାଙ୍କୁ ଚେତା ଆସୁଛି ଯେ ଆମେ ବି ନିହାତି ଭାବରେ ଚାଷୀଙ୍କ ପାଖକୁ ଯିବା, ଆମ ସେ ପରିଦର୍ଶନ କରିବା, କ୍ଷେତ୍ର ପରିଦର୍ଶନ କରିବା। ତେଣୁ ତାଙ୍କର ମନେ ନାହିଁ ଯେ ଚାଷୀ ଏତେ ହନ୍ତସନ୍ତ, ଚାଷ ନଷ୍ଟ ହେଲାଣି। କିନ୍ତୁ ଯେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି ଆମେ ଚାଷୀଙ୍କ ପାଖରେ ଯିବା, ଫିଲ୍ଡକୁ ଯିବା, ସେତେବେଳେ ତାଙ୍କ ଚେତା ଆସୁଛି ଯେ ଆମେ ବି ସେଟାକୁ ଯିବା। ତେଣୁ ଏଇ ପ୍ରକାର ଯେଉଁ ନିଷ୍ପତ୍ତି, ଆପଣମାନେ ଜାଣିପାରୁଥିବେ, ଗୋଟେ ବିରୋଧୀ ଦଳ ନେତା ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଦ ଭାଙ୍ଗୁଛି ଏବଂ ସେଇ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଯେ ଯଦି ମୁଖ୍ୟମନ୍ତ୍ରୀ ନବୀନଙ୍କ ସମୟରେ କିଛି ହେଇନଥିଲା, ତାହେଲେ କୃଷି କର୍ମଣ ଆଉ କେମିତି ମିଳିଲା? ନା, ସେଇଟା ତ ଆପଣମାନେ ଜାଣିଛନ୍ତି, ଅନେକ ଥର ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଇଛି ଏବଂ ସାରା ଦେଶରେ ଚର୍ଚ୍ଚିତ ହେଇଛି। ଆମେ ସାରା ଦେଶରେ ଏକ ନମ୍ବର କୃଷି ଉତ୍ପାଦନ, ବିଶେଷ କରି ଧାନ ଉତ୍ପାଦନରେ ବଳକା ରାଜ୍ୟ ଭାବରେ ପରିଣତ ହେଇଛି। ତେଣୁ ଏଇ ପ୍ରକାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯଦି ସେମାନେ ସମାଲୋଚନା କରିବେ ତାହେଲେ ଲୋକ ହସିବେ। ତେଣୁ ସେମାନେ ଯେହେତୁ ସରକାରରେ ଅଛନ୍ତି, ସେମାନେ କରିକରି ଦେଖାନ୍ତୁ, ଚାଷୀଙ୍କୁ ସହାୟତା ଦିଅନ୍ତୁ, ଚାଷର ଉନ୍ନତି କରନ୍ତୁ ଏବଂ ପୁନର୍ବାର କୃଷି କର୍ମଣ ପୁରସ୍କାର କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ତେବେ ଯାଇ ଆମେ ଖୁସି ହେବୁ ଯେ ପ୍ରକୃତରେ ଯେଉଁ ପୂର୍ବ ସରକାର ଯେଉଁ ପ୍ରକାର ପଦକ୍ଷେପ ଚାଷୀମାନଙ୍କ ପାଇଁ ନେଇଥିଲା, ଓଡ଼ିଶାର ବିକାଶ ପାଇଁ ନେଇଥିଲା, ସେଇ ପ୍ରକାର ଏହି ସରକାର ମଧ୍ୟ ନେଉଛନ୍ତି। କିନ୍ତୁ ସେମାନେ ତାଙ୍କର ଭାଷଣବାଜିରେ କଥା ସୀମିତ ରଖିଛନ୍ତି, କାମରେ କିଛି ନାହିଁ। ତେଣୁ ଲୋକ ଜାଣିଲେଣି ଏଇ ସରକାର ମିଛୁଆ ସରକାର ଏବଂ ଭାଷଣବାଜିରେ ବିଶ୍ୱାସ କରନ୍ତି। ତେଣୁ ଆଗାମୀ ଦିନରେ ନିହାତି ଭାବେ ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ।